ଚିକୁ ଏଠି ସବୁ ତୁଳସୀ ପତ୍ର ପକେଇଛି, ଭୋଗ ଯୋଉ ମୁଁ ଆଣିଥିଲି ପ୍ରସାଦ ଜରୁରୁ କାଢ଼ି। ଇଲୋ ମାଲୋ, ତୋର କ'ଣ ଶାଗ ବାଛିଥିଲୁ କି? ହଁ, ଲିମ୍ବ ପତ୍ର। ଏ ସେ ଲିମ୍ବ ପତ୍ର ତୁ ଆ ଉପରେ ପକେଇ କ'ଣ କରୁଛୁ କହିଲୁ? ତୁ ଗ୍ୟାସ ଉପର ଏ କ'ଣ ସବୁ କରିଛୁ? ଲିମ୍ବ ପତ୍ର ଖାଇ ଶାଗ ଖାଇ, ଶାଗ ଖାଉଥିଲୁ କି? ଓହୋ, ଧରିଛୁ ଶାଗ ନାଡ଼ ଗୋଟେ। ଆଉ ମୁଁ କହୁଛି କ'ଣ ଧରିଛି ଚିକୁ, କ'ଣ ଧରିଛି ଚିକୁ? ନାଇଁ ଭାରି ବଦମାସ ଦେଖୁଛୁ ସାଙ୍ଗମାନେ।